guys, welcome to my green परिवार channel and adivasi borgoro mu apan ko aji to gola kali uta bahagor madhe gola aji ei sudha kam dekh parthu amar lok bi samasya aile madhe au pathor tai to eti bartan pathor dekhi jimu to aji ei pathor dekhi jimu kali ke pathor na padio to jangal upar chadni de taulo uta dhori asi dekha to bonjuro dekha je ki bonde mu aji देखे पर आ गोला कल तो अपन से तो बिल्कुल कथा ही बड़ा बोल लागलाने कथा वीडियो पकी देली गोला कल आ मु देखि दे मध्ये बागर बेस तो बहुत बिजी मध्ये रहिथि मध्ये तो निज अपा बागर होतला चलो से कथा गोला आज देख पारते हमर जंगल ऊपर उठिया है जंगल ऊपर को देखा उठि कोन होजी तो पत्थर आज देखि जीवा पड़ियो तो शुद्ध बर्सला हबो तांको विशेष नाही मध्ये तो देखा मनुरो कथा बा
ତଳକୁ ବି ପଥର ଜଷ୍ଟ ତଳକୁ ଆସିଛି ମଧ୍ୟ ମାନେ ଉପରୁ ପୁରା ମଧ୍ୟ ଦେଖିପାରୁଛି ସେଇଠି ପାଖରେ ଅଛି ମଧ୍ୟ ତ ଆଜି ଏକ ପୁରା ତଳକୁ ଓହ୍ଲେଇବା ପରେ ବହୁତ ତଳକୁ ମଧ୍ୟ ଅଛି ଦେଖିପାରୁଥିବେ ପୁରା ତଳକୁ ମଧ୍ୟ ଜଙ୍ଗଲ ଉପରୁ ପୁରା ବହୁତ ଉଚ୍ଚାରୁ ପୁରା ତଳକୁ ମଧ୍ୟ ଓହ୍ଲେଇବାକୁ ପଡ଼ିବ ତ ଦେଖିବା ଲାଗିଛନ୍ତି ଆମର ଆଉ ଏଇନା ଆସିକି ସାଢ଼େ ଗୋଟେ ହେଇଗଲାଣି ମଧ୍ୟ ବହୁତ ଟାଇମ୍ ବି ହେଇଗଲାଣି ଆଉ ଦେଖିବା ଏମିତି ଦେଖି ରହୁଥିବ ଦେଖିବା ଆଦିବାସୀଙ୍କ ପଥର କେମିତି ଆଜି ମାନେ ଖାଲି ଛୁଇଁ ଦେଇ ମାନେ ଯିବେ ମାନେ ଦେଖିକି ଯିବେ ଆଜି ଯାଆନ୍ତି ମଧ୍ୟ ଆଜି ତ ଆଜି ହେଉଛି କମସେ କମ୍ ନଅ ଦିନିଆ ହେଇଥିବ ମୋତେ ଯାହା ଲାଗୁଛି ଆମ ନଅ ଦିନ ଆଜି କାଲିକି ଦଶ ଦିନ ତ ଦେଖିବା ଲାଗି ରହ ଦେଖିବା ପାଣି ପାଣି ଶୋଷ ହେଲାଣି ମଧ୍ୟ ପ୍ରବଳ ହାଣ୍ଡିଆ ପାଣ୍ଡା ପିଇବେ ଯିବାକୁ ପଡ଼ିବ ତମ ବ୍ୟାଗ୍ ବି କରି ନେଇକି ଗଲେ ମଧ୍ୟ ଆଉ ଗୋଟେ ରଣା ଦୁଇଟା ତାକୁ କମସେ କମ୍ କାଟିବାକୁ ଯାଇଥିଲୁ ମଧ୍ୟ ହାଣିବାକୁ ଚାଲ ସମସ୍ତେ ପିଆ ପିଇ ଚାଲିଛି ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ଦେଖିବେ ଚାଲ ତାକୁ ବି ଦେଖିବି ପଳେଇବା ଘରକୁ ଆସିକି ସାଢ଼େ ତିନିଟା ହେଇଗଲାଣି ସାଢ଼େ ତିନିଟା ହଁ ସାଢ଼େ ତିନିଟା ହେଇଗଲାଣି ତ ଫେରି ସାରିଲୁ ଦେଖିବା ତ ଯାଇକି ଗଡ଼ିଆରେ ଆମର ଗୋଟେ ବାଟ ଗୋଟେ ଗଡ଼ିଆ ମଧ୍ୟ ପଡ଼ିବ ସେ ଗଡ଼ିଆରେ ଗାଧେଇଥିବା କଥା ତ ଗାଧେଇଥିବା ଯାଇକି ପଳାଇଲୁ ଅଧାଠୁ ବର୍ତ୍ତମାନ ବାଉଁଶ ଗଡ଼ ପୁଣି ସେଇ ଲେଖା ଦେଖିବା ଦେଇ ଆସି ସାଇକେଲରେ କମସେ କମ୍ 3 କିଲୋମିଟର ହବ ସେବେ ତିନି ଆଉ ସେବେ ବୁଲିଲେ ଗୋଟେ ଆଉ ଗୋଟେ ବାଟ ବି ଅଛି ମଧ୍ୟ ବୁଲିଲେ 4 କିଲୋମିଟର 5 କିଲୋମିଟର ପଡ଼ିଯିବ ତ ଦେଖିବା ଗାଧେଇଲା ପରେ ଯାଇ ଖାଇଲା ପରେ କଥା ହବା ଘରେ ଘରେ ଆସିକି ପହଞ୍ଚିଗଲି ମୁଁ ମଧ୍ୟ ଆଉ ଏଠି କ'ଣ ରୋଷେଇ ଚାଲିଛି କ'ଣ ରୋଷେଇ ଚାଲିଲା ନଦୀ ତ ଚାଲ ଫ୍ୟାନ୍ସଟା ବଦଳେଇ ଦେଇ ଟିକେ ନହେଲେ ପୁରା ଓଦା ହେଇଯାଇଛି ଭିଡ଼ିଓ ଭଲ ଲାଗେନି ତ ଲାଇକ୍ କରିଦେବେ ଯଦି ନୂଆ ଦେଖିବା ସବସ୍କ୍ରାଇବ୍ କରୁନ୍ ତାକି ଏମିତି ନୂଆ ନୂଆ କିଛି ଦେଖା ତ ନାହିଁ ପନିପରିବା ଉପରେ ଜୁଆଡ଼େ ଯିବି ସେଇଟା ଦେଖେଇବି ଆଉ